ଦେଖନ୍ତୁ ସାଙ୍ଗମାନେ ଆମ ବାଡ଼ିର କେତେ ବୋଇତାଳୁ ହେଇଛି, କେତେ ବଡ଼ ବଡ଼ ବୋଇତାଳୁ ହେଇଛି ସବୁ। ମୁଁ ତାକୁ ଟେକିକି ଦେଖୁଛି, ଦେଖିବା ଶୁଖିଛି ନା ଭଲ ଅଛି। ଦେଖନ୍ତୁ ବୋଇତାଳୁ ଗଛ ସବୁ କେମିତି ହେଇଛି। ଟମାଟୋ ହେଇଛି, କେତେ କଞ୍ଚା ଟମାଟୋ ହେଇଛି। ତାକୁ ଆଣିକି ଆମେ ପୋଡ଼ିକି ଛେଚିକି ଖାଉଛୁ, ବହୁତ ବଢ଼ିଆ ଲାଗୁଛି। କଞ୍ଚା ଟମାଟୋ ସାଙ୍ଗରେ ପଖାଳ ଭାତ ଖାଇବ। କଞ୍ଚା ଟମାଟୋ, ଶୁଖୁଆ, ରସୁଣ, କଞ୍ଚା ଲଙ୍କା ଛେଚିଦେବ, ଦେଇକି ପଖାଳ ଭାତ ଖାଇଦେବ ତା ସାଙ୍ଗରେ, ତ ବହୁତ ବଢ଼ିଆ ଲାଗିବ। ମୁଁ ଏଇ ତୋଳୁଛି ଟମାଟୋ ପାଚିଲାଣି। ଆମର ମାର୍କେଟରୁ ଟମାଟୋ କିଣା ଯାଉନି, ବାଡ଼ିର ହେଉଛି, ଆଉ କାହିଁ କିଣିବା। କେତେ ଟମାଟୋ, ବାଇଗଣ, କଲରା ସବୁ ତୋଳିକି ଆଣିକି ରୋଷେଇ ହେବ। ବାଡ଼ିରେ ସବୁ ହେଉଛି ଆଉ ଶାଗ, ଟମାଟୋ, କଲରା, ବାଇଗଣ ଆଉ ତୋଳା ହେଉଛି ସବୁ। ବାଇଗଣ ଗଛ ଦେଖ କେମିତି ସବୁ ହେଇଛି। ବାଇଗଣ ବି ହେଉଛି ବହୁତ। ଟମାଟୋ ହେଉଛି, ବାଇଗଣ ହେଉଛି, କଲରା ହେଉଛି। ଏ କେତେ ଗୁଡ଼ିଏ ଟମାଟୋ ମନ ତାକୁ ତୋଳିକି ଆଣିଲାଣି। ରୋଷେଇ ହେବ। ବାଇଗଣ ଛାଣୁଛେ, ଦହି ବାଇଗଣ ବନେଇବା। ବାଇଗଣ ପାଖାପାଖି ଛଣା ହେଇଛି, ଶେଷ ବାକି ହେଇଗଲାଣି, ଆଉ ଛଣା ଚାଲିଛି। ଦେଖନ୍ତୁ ଟିକେ ଦହି ବାଇଗଣ ବନେଇବା, ବନେଇକି ଖିଆଯିବ ଦହି ବାଇଗଣ। ବାଇଗଣ ସବୁ ତେଲରେ ଛଣା ହେଉଛି। ବାଡ଼ି ବାଇଗଣ ବଢ଼ିଆ ଟେଷ୍ଟ ଲାଗୁଛି। ବାଇଗଣ ପୁରା ପୋଡ଼ିକି ଦଳିକି ଖାଇବ, ପୁରା ମିଠା ଲାଗୁଛି। ବାଡ଼ିଟା ଜିନିଷ ଆଉ ବାହାରେ ଜିନିଷ ଟିକେ ଫରକ ଅଛି ଆଉ। ବାଡ଼ି ଜିନିଷ ଟିକେ ଅଲଗା ତା ଟେଷ୍ଟ। ଦେଖ ବାଇଗଣ ଛୁଙ୍କ ଦେଉଛି, ଦହି ବାଇଗଣ ବନେଇବା। ସବୁ ରୋଷେଇ ସରିଲାଣି, ଲାଷ୍ଟରେ ଏଇଟା ବନା ହେଉଛି। ଛୁଙ୍କ ଦେଇଛି, ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତାପରେ ଦୁଇଟା ଭୃଷୁଙ୍ଗା ପତ୍ର ପକାଇବା, ତାପରେ ରସୁଣ ପକାଇକି ବାଇଗଣକୁ ଦେଇଦେବା। ଦେଖନ୍ତୁ କେମିତି ଫୁଟୁଛି। ରସୁଣ ପକାଇବା, ତାକୁ ରସୁଣଟା ଟିକେ ହେଇଗଲା ପରେ ତାପରେ ବାଇଗଣ ପକାଇବା। ତାପରେ ଟିକେ ଥଣ୍ଡା ହେଇଗଲା ପରେ ପଛରେ ଦହି ଦେବା। ଦେଖନ୍ତୁ ଏଇ ପ୍ଲେଟ୍ରୁ ସବୁ ସଜେଇ ଦେଇଛୁ। ଆଉ ଦେଖନ୍ତୁ ଆମ ବିଲେଇକି ଖାଇ ଦେଇକି ତାର ଶୋଇଯାଉଛି। ତା ପାଇଁ ଗୋଟେ ଗଛ ମୂଳର ନନ୍ଦ କରୁଛି, ତାପରେ ଗୋଟେ ଲୁଗା ବିଛା ହେଇଛି। ସେ ଖାଇ ଦେଇକି ଯିବ, ସେଇ ତାରି ଉପରେ ପୁରା ଅଚିନ୍ତା ନିଦରେ ଶୋଇଯାଇଛି। ଦେଖନ୍ତୁ ପୁରା ଅଚିନ୍ତା ନିଦରେ ଗୋଡ଼ ହାତ ଛାଟ କରିଦେଇକି ଶୋଇଯାଇଛି। ତାକୁ ହଲେଇ ନେବି ସୁଦ୍ଧା ସିଏ ଉଠିବନି ଏବେ, ଏତେ ନିଦ। କେମିତି ଶୋଇଯାଇଛି ଯେ ଦେଖନ୍ତୁ, ହଲେଇନେ ବି ଉଠୁନାହିଁ। ତା ପିମ୍ପୁଡ଼ି ଖାଇଯାଉଛନ୍ତି ତା ଦେହରେ, ତଥାପି ସେ ଉଠୁନି। ଓକେ, ବାଇ ବାଇ, ରଖୁଛି।